ଭାରତ ସରକାରଙ୍କର ରେଳ ବିଭାଗର ଯାତ୍ରୀ ସୁବିଧା ସମିତି ଇଏ ଅଲ୍ ଇଣ୍ଡିଆ କମିଟି ଏକ ତିନି ଜଣିଆ ସଦସ୍ୟ ଆଜି ପହଞ୍ଚୁଛନ୍ତି ଆମର ଦିଲୀପ ମଲ୍ଲିକ ଏବଂ ୱେଷ୍ଟବେଙ୍ଗଲର ଅଭିଜିତ ଦାସ ଏବଂ ଆସାମର ବିଚିତ୍ର ନାରାୟଣ କଲିତା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ରେଲ ବିକାଶ ଯୋଜନା ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀ ବିଶେଷ କରିକି ପୁରୀ ପ୍ରତି ବହୁତ ଧ୍ୟାନ ଦିଆଯାଉଛି। ବନ୍ଦେ ଭାରତର ଇନାଗୁରେସନ୍ ମଧ୍ୟ ପୁରୀରୁ ହେଲା ଏବଂ ଯେଉଁ ଆଧୁନିକୀକରଣ କରିବା ପାଇଁ 124 କୋଟି ଟଙ୍କାର ଯେଉଁ ପ୍ରୋଭିଜନ ହୋଇଛି ତା ବି କାମ ଆରମ୍ଭ ହୋଇସାରିଛି। ତା ସହିତ ଆନୁଷଙ୍ଗିକ ଆଉ ଅନ୍ୟ ଅଧିକ ବଜେଟ୍ ବି ରହିଛି ଯେଉଁ ଯେଉଁ କଥାକୁ ଆନ୍ସିଲାରୀ ମଧ୍ୟ କରାଯିବ। ମୁଁ ସେହି ପରିପ୍ରେକ୍ଷୀରେ ଆମେ ଏ କମିଟି ଆସିଛି ଯାତ୍ରୀମାନଙ୍କର ଯେଉଁ କିଭଳି ଭାବରେ ସୁବିଧା କ'ଣ କ'ଣ ରହିଛି କେଉଁଠି ଲାକୁନା ରହୁଛି ନ ରହୁଛି ଏକୁ ଦେଖିବା ଏବଂ କ'ଣ କ'ଣ ଆବଶ୍ୟକତା ବି ରହିଛି ଏହାକୁ ଅନୁଭବ କରିକି ପୁଣି ରେଲ ବୋର୍ଡଙ୍କ ପାଖରେ ଏ କଥାକୁ ରଖିବା। ତା ସହିତ ମଧ୍ୟ ଆଗାମୀକାଲି ମଧ୍ୟ ଡିଆର୍ଏମ୍ ଅଫିସରେ ମଧ୍ୟ ଡିଆର୍ଏମ୍ଙ୍କ ସହିତ ବି ମଧ୍ୟ ଆଲୋଚନା ଅଛି। ସାଙ୍ଗରେ ମଧ୍ୟ ଏଡିଆର୍ଏମ୍ ଏବଂ ଅନ୍ୟାନ୍ୟ ଅଫିସିଆଲ୍ସ ବି ଅଛନ୍ତି। ଏ କଥାକୁ ଆଲୋଚନା କରିକି କିଭଳି ଭାବରେ ଯାତ୍ରୀମାନଙ୍କୁ ଅଧିକରୁ ଅଧିକ ସୁବିଧା ଦିଆଯାଇପାରିବ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବିଶେଷ କରି ପୁରୀ ରେଳ ଷ୍ଟେସନକୁ ଆହୁରି ଅଧିକ ଆଧୁନିକୀକରଣ କରିକି ଯେତେ ସୁବିଧା କାରଣ ଏଠି ଭାରତବର୍ଷର ସମସ୍ତେ ଏଠିକି ଆସୁଛନ୍ତି ଯାତ୍ରୀ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ତେଣୁ ଅଧିକ ଧ୍ୟାନ ଦେଉଛନ୍ତି ସରକାର। ସେ କଥାକୁ ଆମେ ନିରୀକ୍ଷଣ କରିବା ପାଇଁ ଆଜି କମିଟି ପହଞ୍ଚିଥିଲା ଏବଂ ଆମେ ପୁଣି ନିରୀକ୍ଷଣ କରିବୁ।